ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରଠାରେ 54 ମିଲିମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଯେଉଁ ଗତକାଲିର ସୁଦୃଶ ଲଘୁଚାପ କ୍ଷେତ୍ର ଆଜି ମଧ୍ୟ ଆମର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି। ତା ଛଡ଼ା ଯାହାକି ଓଡ଼ିଶାର ତା ଉପରେ କୌଣସି ପ୍ରଭାବ ନାହିଁ। ତା ଛଡ଼ା ଆମର ଯେଉଁ ରହୁଛି ନିମ୍ନଚାପ ରେଖା ମୌସୁମୀ ଜନିତ, ତା ରାଜସ୍ଥାନର ପାଲଘରରୁ ବାହାରି ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଆମର ଜାମସେଦପୁର ଦୀଘା ମଧ୍ୟ ଦେଇ ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଏକ ଘୂର୍ଣ୍ଣିବଳୟ ଯେଉଁ ରହୁଛି ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ତାର ଆଖପାଖ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହା ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି, କିନ୍ତୁ ଆମର ଏଇ ଯେଉଁ ଘୂର୍ଣ୍ଣିବଳୟଟି ଯାଉଛି ଯାହା ଅନୁମାନ କରାଯାଉଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି 18 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ତତ୍ସଲଗ୍ନ ଯେଉଁ ରହୁଛି ଉତ୍ତର ଓଡ଼ିଶା ଏବଂ ଆମର ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହିଛି। ତା ପ୍ରଭାବରେ ଡେ 2ରେ ଆମର 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର। ସେହିପରି ଡେ 2ରେ ଏହି ଯେଉଁ ରହୁଛି ଘୂର୍ଣ୍ଣିବଳୟ ତା'ର ପ୍ରଭାବ ଅଧିକ ରହିବ ଉତ୍ତର ଓଡ଼ିଶାର ପ୍ରାୟ ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି 7ରୁ 12 ସେଣ୍ଟିମିଟର ମଧ୍ୟ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯେତେବେଳେ ଯେଉଁ ରହୁଛି ଘୂର୍ଣ୍ଣିବଳୟଟି ଆଭ୍ୟନ୍ତରୀଣ ଅଞ୍ଚଳକୁ ଗତି କରିବ ସେତେବେଳେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାପରେ ବର୍ତ୍ତମାନ ଦେଖିବା ଯଦି ଆମ ମୌସୁମୀର ଯେଉଁ ସ୍ଥିତି ଅଛି, 1 ଜୁନ୍ରୁ ଆଜି ଯେଉଁ ରହୁଛି ଆମର 17 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ପାଖାପାଖି 944.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1076 ମିଲିମିଟର ଠାରୁ 12% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ 20%ରୁ 69% ମଧ୍ୟରେ କମ୍ ପାଖାପାଖି 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି ଏବଂ ଆମର ପାଖାପାଖି ଯଦି ଦେଖିବା 19 ଜିଲ୍ଲାରେ ସ୍ୱାଭାବିକ ଏବଂ 2 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେପ୍ଟେମ୍ବର ମାସରେ 283.1 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକ ଠାରୁ ଏହା 92% ଅଧିକ ରହିଛି।